नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप स्वागत करुच्ची भाग्य भविष्य लाइफ को। दर्शक बंधु, आप प्रश्न आपण मान समस्या उपरे आमर कार्यक्रम भाग्य भविष्य आपण मानक प्रश्न रोच समस्या रोचे ताले स्क्रीन रे फ्लाश होता नंबर में आपण आमको कॉल करंतु। कॉल करिया बेले आपण आपकर सटीक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करते वर्तमान समय रे विशेषकर बहुत उपर आलोचना करवाह आपंकर केवाहपाई कौन रोज प्रतबंधक मंगल दोष प्रतिकार कौन रोज मंगल दोष आप जातक अच्छी केमती आप जापरेंगे लव मेरेज करेंगे कि आरेंज मेरेज आपत करेंगे से सब जिनस को देखुं आप हरस्कोप्रे कौन जो रोज विशेष जो को मंगल जो को विशेषकर आलोचना कर मंगल जोग, मांगलिक जोग एवं मंगल दोष भितर कौन रोज आपको देखा आपको देखा हरस्कोप्रे कौन जो रोज जमीक लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस, ट्वेल्थ हाउस मंगल जो रोज आपण मान धारणा रोज मांगलिक आप मंगल दोष रोज आप अधिका मन भितर डर आसी जाऊँगी जहाँ भी मैरिज करने चाहते आप अधिका डर आसी जाऊँगी कहीं मंगल जो रोज ये हाउस मानक आप भावि नौ मंगल दोष आपको जातक अच्छी आपं पिलार जातक अच्छी अधिका चिंतित हो जाऊँगी किंतु मंगल केवल लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस, ट्वेल्थ हाउस पोजिशन रखिले आपड़ मांगलिक हे किंतु मंगल दोष से पर्यंत हम ना जेत पर्यंत मंगल अन्य एक पापग्रह प्रभाव में न रोच जमीक मंगल शनि सहित कंजक्शन करुच्ची, राहु सहित कंजक्शन करुच्ची किंबा केतु सहित कंजक्शन करुच्ची लग्न सेकेंड हाउस, फोर्थ हाउस, सेवेन्थ हाउस, एइथ हाउस किंबा आपणकर ट्वेल्थ हाउस जिते पोजिशन रखुच्ची मंगल अन्य एक पापग्रह सहित कंजक्शन करेगेटिव रण जातक मंगल दोष अधिक र ए सब जिनस को आलोचना करछंती जणे कॉल जुड़चन तांग से कथा हा। हेलो हेलो आगे कोन तो कावेस जानिबे हां सर 1966 जनवरी 30 जनवरी हां जनवरी 30 1966 रात्र 7:30 जन्म स्थान कोन तो जन्म स्थान बरमपुर प्रत्येक समय स्ट्रगल करेंगे जेहेतु सेभेन्थ हाउस पापग्रह प्रभाव रोज आपण जातक मंगल शनि नेगेटिव रोचे लग्न के पुनः रखुच्ची नेगेटिव रोच हेल्थ को लेकिन किसी ना कि आकस्मिक भाव में आपं सहित प्रत्येक समय लगिकी रोच वर्तमान समय चली बृहस्पति मंगल सूर्य चलती जेहेतु बृहस्पति हेल्थ रारग्रह आप जातक बकरी अवस्था रोच राहु सहित कंजक्शन कर गुरु चंडाल दोष आप जातक क्रिएट होधिका हेल्थ को लेकिन समय समय स्ट्रगल करेंगे आप कहीं वर्तमान समय नेगेटिव रोज को बहुत बड़ा हेल्थ समय आस 2022 अगस्त परे परे 20 अगस्त 2022 परे परे जहाँ भी वर्तमान समय हेल्थ को लेकिन आप स्ट्रगल कर बहुत बड़ा हेल्थ में सुधार आसो आपंकर हेल्थ पर फ्यूचर पर गोटे प्रतिकार आप करूँ राइट हैंड मिडिल फिंगर व्हाइट सेपर पिंधतु आप हेल्थ पर आपंकर फ्यूचर पर बहुत पॉजिटिव रहिबो जेतु वर्तमान समय रे प्रत्येक समय किसी ना कि समस्या आप लगिक रोचे हेल्थ को लेकिन गोटे चंडी पूजा करूँ चंडी पूजा विशेषकर देही सौभाग्यम आरोग्यम देही मे परम सुखम रूपम देही जयम देही जशो देही दिशो जेही ए मंत्र को सप्तशती चंडी रे संपूर्ण संपुट करूँ बहुत भले हेल्थ रही आप बहुत भले फ्यूचर अच्छे आपणकर आउ जने कलर जुड़चन तांग सहित कथा पा। हेलो हेलो आज्ञा आज्ञा कोन तो का विषय जानिबे सर मो विषय जानथुनी अच्छा कोन तो आपन को जन्म तारीख 1998 डिसेंबर 28 28 डिसेंबर राति 9:50 28 डिसेंबर 1998 आज्ञा राति 9:50
ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ପରାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍ ମୁଁ ପ୍ରଫେସନାଲ କରୁଛି, ସେଇଟା କେବେ କମ୍ପ୍ଲିଟ୍ ହବ, ଆଉ ମୋ ଫ୍ୟୁଚର୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ। କ'ଣ ପଢୁଛନ୍ତି ବର୍ତ୍ତମାନ ଆପଣ? ଆଜ୍ଞା, କ'ଣ ପଢୁଛନ୍ତି? କଷ୍ଟିଂ କରୁଛି, ପ୍ରଫେସନାଲ ଅଛି, ଆଉ ମୁଁ ଫ୍ୟୁଚର୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ସେଇଟା ଜାଣିଛନ୍ତି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଯେହେତୁ ଟେନ୍ଥ ହାଉସ୍ ଲର୍ଡ଼ ସହିତ ଲଗ୍ନାଧିପତିର କଞ୍ଜକ୍ସନ୍ ହେଉଛି, ବହୁତ ଷ୍ଟ୍ରଙ୍ଗ୍ ଅଛି, ଆପଣଙ୍କ ହରୋସ୍କୋପ୍ରେ ଯାଇଛନ୍ତି ଆପଣ କଷ୍ଟିଂ ଲାଇନ୍କୁ, ବହୁତ ପଜିଟିଭ୍ ଡିସିସନ୍ ଆପଣଙ୍କର। ଆପଣଙ୍କ ରାଶି ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ରହୁଛି ଆପଣଙ୍କର ୱାନ୍ ବାଇ ୱାନ୍, ଯେହେତୁ ମେଷ ରାଶିର ଲର୍ଡ଼ ଆପଣଙ୍କର ମଙ୍ଗଳ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛନ୍ତି ଆପଣ, ଏଜୁକେସନ୍ ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କର, କିନ୍ତୁ ଶନିଚନ୍ଦ୍ର କଞ୍ଜକ୍ସନ୍ ବିଷଯୋଗକୁ କ୍ରିଏଟ୍ କରୁଛି, ଅଧିକ ଆପଣ କନଫ୍ୟୁଜ୍ ଅଛନ୍ତି, ପ୍ରତ୍ୟେକ ସମୟରେ କିଛି ଡିସିସନ୍ ଆପଣ ନେଇଯାଉଛନ୍ତି, ଜାଣିପାରୁନାହାନ୍ତି, ନେଗେଟିଭ୍ ଡିସିସନ୍ ନେଇଯାଉଛନ୍ତି, ନେଇଗଲା ପରେ ନେଗେଟିଭ୍ ହୋଇଯାଉଛି ଆପଣଙ୍କୁ, ମାନସିକ ସ୍ତରରେ ଆପଣ ଭାଙ୍ଗି ପଡ଼ୁଛନ୍ତି, କିଛି ନା କିଛି ସମସ୍ୟା ପ୍ରତ୍ୟେକ ସମୟରେ ଲାଗିକି ରହୁଛି ଆପଣଙ୍କ ସହିତ। ବର୍ତ୍ତମାନ ସମୟରେ ଆପଣଙ୍କ ପ୍ରଶ୍ନ ରହୁଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ପାଇବା ପାଇଁ, ବହୁତ ଭଲ ଯୋଗ ଅଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଏଚିଭ୍ କରିବା ପାଇଁ ଆପଣ, କାହିଁକିନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ର କାରକ ସୂର୍ଯ୍ୟ ଆପଣଙ୍କ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ନବାଂଶରେ ମଧ୍ୟ ସୂର୍ଯ୍ୟ ମଙ୍ଗଳ ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ଆପଣଙ୍କ ହରୋସ୍କୋପ୍, ବହୁତ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ, ବହୁତ ଭଲ ସମୟ ଆପଣଙ୍କୁ ଆସିବ 2021 ଡିସେମ୍ବର ପରେ ପରେ, 15 ଡିସେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ଏଫର୍ଟ ରଖୁଛନ୍ତି ବର୍ତ୍ତମାନ, ଆପଣ ଜାରି ରଖନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ ଫ୍ୟୁଚର୍ରେ ସକ୍ସେସ୍ ପାଇଁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ଅଛି, ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ରଖୁଛନ୍ତି ପାଇପାରିବେ ଆପଣ। ଆଉ ଜଣେ କଲର୍ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା ସାର୍ ପ୍ରଣାମ, ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? ସାର୍ ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ? ଜୁଲାଇ 24, 2002। ସମୟ କୁହନ୍ତୁ। ସମୟ ହେଉଛି 3:45। ଦିନ କି ରାତି? ରାତି 3:45। ସକାଳ ହେଲେ କେତେ ତାରିଖ ରହୁଛି? ସକାଳ ହେଲେ ନା ସକାଳ ହେଲେ 24 ତାରିଖ ହେଉଛି। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଜନ୍ମସ୍ଥାନ ଯାଜପୁର। ଆଚ୍ଛା ଆଚ୍ଛା, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୁଁ ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ଲାଉଡ଼ଲି କୁହନ୍ତୁ ଆଜ୍ଞା। ଲାଇନ୍ରେ ପାଠ ପଢ଼ିବି, ଜବ୍ ଆଉ ମ୍ୟାରେଜ୍। ଲାଉଡ଼ଲି କୁହନ୍ତୁ ଆପଣଙ୍କ ପ୍ରଶ୍ନ ରଖନ୍ତୁ। ନିଜ ବିଷୟରେ ଜାଣିବାକୁ ଚାହୁଁଛି, ଜବ୍ ବିଷୟରେ ଆଉ ମ୍ୟାରେଜ୍ ବିଷୟରେ। ଆଚ୍ଛା, କ'ଣ ପଢାପଢି କରୁଛନ୍ତି ଆପଣ? ମୁଁ ଏବେ +3 ପଢୁଛି। ଆଚ୍ଛା, ଷ୍ଟ୍ରିମ୍ ଆର୍ଟ୍ସ +3 ସେକେଣ୍ଡ ଇୟର୍, ଆଉ ଏବେ ଏଏନ୍ଏମ୍ ନର୍ସିଂ ଆପ୍ଲାଇ କରିବି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର ଯାହା ବି କରୁଛନ୍ତି ଆପଣ, ଏଜୁକେସନ୍ କରୁଛନ୍ତି, ଏଜୁକେସନ୍ ପାଇଁ ବହୁତ ଭଲ ପଜିଟିଭ୍ ରହୁଛି ଆପଣଙ୍କ ଜାତକରେ, ଯେହେତୁ ସେକେଣ୍ଡ ହାଉସ୍ରେ ବୃହସ୍ପତି ସୂର୍ଯ୍ୟ ବୁଧ ଏବଂ ମଙ୍ଗଳର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ପଜିଟିଭ୍ କଞ୍ଜକ୍ସନ୍ ବନୁଛି ଏଜୁକେସନ୍ର କାରକଗ୍ରହ ବୃହସ୍ପତି, ଯେହେତୁ ସେକେଣ୍ଡ ହାଉସ୍ରେ ଉଚ୍ଚ ଅବସ୍ଥା ରହୁଛି, ବୁଧ ମଧ୍ୟ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ରହୁଛି ଆପଣଙ୍କ ଏଜୁକେସନ୍, ବହୁତ ଷ୍ଟ୍ରଙ୍ଗ୍ ଅଛି। ଆପଣଙ୍କ ରାଶି ମଧ୍ୟ ରହୁଛି ମକର ରାଶି, ଉତ୍ତରାଷଡ଼ା ନକ୍ଷତ୍ର ମକର ରାଶି ଆପଣଙ୍କର 21/10, ମକର ରାଶିର ଲର୍ଡ଼ ଶନି ଆପଣଙ୍କ ଜାତକରେ ଯେହେତୁ ଲଗ୍ନରେ ପୋଜିସନ୍ ରଖୁଛି, ପ୍ରତ୍ୟେକ ସମୟରେ ଆପଣଙ୍କୁ ବଡ଼ି ପେନ୍ ଲାଗିକି ରହୁଛି, ଲେଜିନେସ୍ ମଧ୍ୟ ଅଧିକ ରହୁଛି, ଯାହା ବି ପ୍ରୋସେସ୍ କରୁଛନ୍ତି ଆପଣ ସ୍ଲୋ ହୋଇଯାଉଛି, ବିଳମ୍ବ ହୋଇଯାଉଛି, ପ୍ରପର୍ଲି ଆପଣଙ୍କର ସକ୍ସେସ୍ ମିଳିପାରୁନାହିଁ, କିନ୍ତୁ ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କ ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ମଙ୍ଗଳରେ ଶୁକ୍ରରେ ରାହୁ ଚାଲିଛି ଆପଣଙ୍କର, ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କର, 2 ନଭେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି, ଏଜୁକେସନ୍ ପାଇଁ ବହୁତ ଭଲ ଉନ୍ନତି ଆପଣ କରିପାରିବେ, ଏଜୁକେସନ୍କୁ ନେଇକି ଯାହା ବି ଆପଣ ସ୍ୱପ୍ନ ଦେଖିଛନ୍ତି, ଯାହା ବି ଆପଣ ନର୍ସିଂ କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ, କାହିଁକିନା 6th ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ ରହୁଛି, ଆପଣ ଯାଇପାରିବେ ମେଡ଼ିକାଲ ଫିଲ୍ଡରେ, ଆପଣ ସକ୍ସେସ୍ ପାଇପାରିବେ, ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କର ପ୍ରଶ୍ନ ରହୁଛି, 7th ହାଉସ୍କୁ ଫୋକସ୍ କରିବା, 7th ହାଉସ୍ର ଲର୍ଡ଼ ବୃହସ୍ପତି ସେକେଣ୍ଡ ହାଉସ୍ରେ ପୋଜିସନ୍ ରହୁଛି, ବହୁତ ଷ୍ଟ୍ରଙ୍ଗ୍ ଅଛି ବୃହସ୍ପତି,
जेहेतु स्वामी कारक ग्रह बृहस्पति आपंकर सेकेंड हाउस उच्च अच्छी बहुत बड़ा मैरिज पार्टनर आपको मिल पारे मैरिज लाइफ आपंकर बहुत बड़ा अच्छी आपंकर मैरिजर समय रोच 2022 सेप्टेम्बर पर 20 सेप्टेम्बर 2022 पर मैरिजर जुग रोच घरटो उत्तर पूर्व दिगरे आपंकर मैरिज हम मैरिज पार्टनर बहुत बड़ा आटीच्यूड रे बहुत बड़ा फ्यूचर अच्छी आपंकर मैरिज पर फ्यूचर पर गोटे प्रतिकार आपड़ करूँ राइट हैंड इंडेक्स फिंगर येलो सफेर पिंतु बहुत भल फ्यूचर अच्छे आपंकर बहुत भल एजुकेशन करें आप आउ जड़े कला जोड़ केोर तक सहित कथा हाँ हेलो नमस्कार कहतु क्या विषय जानवे अच्छा पुओं को जन्म तारीख कहतु सेप्टेम्बर 28 सेप्टेम्बर 1981 समय कहतु सकाळ 8:45 जन्मस्थान कोंतु स्थान के हेलो कोन जाने चाहचोती आपण पो को विषय रे सर पिलाटा जे बडा नुवा चाकी रे जॉइन करती तारो चाकी रे सब तो डिस्टर्ब देखो छै अबे केमति कोन अछि आगु बडा चाकी रे किछि असुविधा अछि कि अच्छा अच्छा माने हबो ठीक कहबे त भविष्य केम अछि आगु अच्छा अच्छा ठीक अछि ग आपण घर सब देखिबा आपण लग्न तुला लग्न लग्नाधिपति शुक्र आपण घर सब पे लग्न पोषण होची बुध सहित कंजक्शन करूची जेहेतु भाग्याधिपति बुध सहित शुक्र कंजक्शन हो बहुत भल पा बहुत भल अनिष्ट अच्छे किंतु मानसिक अस्थिरता लग जा लगिक पर कथार फासी जाऊँ प्रॉपरली डिसीजन नहीं पारना पिला लाइफ रे किसी ना किसी नेगेटिव डिसीजन नहीं जाऊँगी प्रत्येक समय मानसिक अस्थिरता लगिक रोचे प्रॉपरली डिसीजन नहीं पारना अधिक नेगेटिव रोच अधिक नेगेटिव अभ्यास करुच्ची पिला वर्तमान समय आपड़ सर्विस करुच्च पिला किंतु सर्विस रे प्रत्येक समय सेनसीटिवनेस रोचे कहीं टेन्थ हाउस लॉर्ड चंद्र ट्वेल्थ हाउस पोजिशन रोच अमावास्या दोष टेन्थ हाउस पोजिशन रोच टेन्थ हाउस मंगल राहुल कंजक्शन अच्छी आप जातक अंगारक जो क्रिएट होगेटिव रोचे आपंकर हेल्थ पर आपंकर फ्यूचर पर आपंकर सर्विस कैरियर पर जहाँ भी सर्विस कर बहुत कम समय पर सर्विस करजे सर्विस को क्विट कर छाड़ दौर वर्तमान समय नेगेटिव चलिए आपन को बहुत भल आस आपको सर्विस रे ग्रोथ मिल पार एवं फ्यूचर मध्य सक्सेस आपन को मिल पार 7 मे 2022 पर बहुत भल समय वर्तमान जहाँ भी सिचुएशन अच्छी आपन को लाइफ रे बहुत भल आप सक्सेस पारे बहुत भल सुधार आपको आसब गोटे प्रतिकार आपन करूँ वर्तमान समय गोटे रुद्राभिषेक आपन करूँ विशेषकर सर्वबाधा विनिर्मुक्त धनधान्य सुतान्वित मनुष्य मत प्रसादहीन भविष्य न संचय ए मंत्र को अष्टाध्यायी रे संपूर्ण संपूर्ण करंतु आपंकर फ्यूचर पर आपंकर करियर पर बहुत पॉजिटिव रहइबो एवं राइट हैंड रो लिटिल फिंगर रे गोटे पाना पिंधतु आपंकर फ्यूचर पर आपंकर जॉब करियर पर बहुत पॉजिटिव रहइबो आउ जने कला जड़ चंता सहित कथा हबा हेलो हेलो आगे कोंतु का विषय जानिबे मो बड़ भाई को विषय जानिबो छ अच्छा कोंतु जन्म तारीख 24/3/2001 आज्ञा समय कोन तो अपराह्न 4:30 जन्मस्थान कोन तो केंद्रापड़ा कौन जाने चाहछन ती आपण से बे पढापड़ी करो छी पढापड़ी लाइन लाउडली कोन तो आज्ञा आज्ञा हां कोन तो लाउडली से अभी पढ़ा पढ़ी करो ची पढ़ा पढ़ी केमिटी चली ची से भी चल जाएगी कौन पढ़ा पढ़ी कर चुनती वर्तमान प्लस थ्री थर्ड ईयर अच्छा कौन जाने चाहो चुनती अपनों पढ़ा पढ़ी केमिटी चली ची और केमिटी चली वो से भी चल जाएगी अच्छा अच्छा ठीक अच्छा क्या आप अंकर सब देखिए आप अंकल लगनो सिंह लगनो लग्नाधिपति सोच आप घरस्कोप जेहेतु 8th हाउस पोजिशन हो चंद्र और शुक्र सहित कंजक्शन कर सूर्य जेहेतु आपंकर अमावास्या पाखापाखि आप जन्म होती पूर्वभाद्रपद नक्षत्र मीन राशि आपंकर 25/12 जेहेतु मीन राशि लॉर्ड बृहस्पति एजुकेशन कारक्रह बृहस्पति शनि सहित कंजक्शन करुच्छे एजुकेशन प्रॉपरली फोकस कर पारना फिकिल हो जाए कनसेट्रेसन ठीक भाव में रखिपार ना वर्तमान समय आपंकर नेगेटिव अच्छी बहुत भल आपंकर समय आसप आगक 2022 फेब्रुवारी परे परे 10 फेब्रुवारी 2022 पर बहुत भल समय एजुकेशन ने एजुकेशन को लेकिन किसी ना कि उतार चढ़ाव रोचे प्रॉपरली फोकस कर पारना जहाँ भी आपंकर रखुच्छी पढ़ापढ़ी करुच्ची नेगेटिव हो जाऊँगी
ଆଗକୁ ବହୁତ ଭଲ ସମୟ ଅଛି ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଯେହେତୁ ସର୍ଭିସ୍ର କାରାଗ୍ରହ ଶନି ପଞ୍ଚାୟତ ଟେନ୍ଥ ହାଉସ୍ରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସ୍ ପାଇବା ପାଇଁ ମଧ୍ୟ ଆପଣଙ୍କୁ ବିଳମ୍ବ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବିବାହ ଉପରେ, ଆଲୋଚନା କରୁଛନ୍ତି ବିବାହ ଉପରେ। ବହୁତ ସମୟରେ ଆପଣଙ୍କ ପ୍ରଶ୍ନ ଆସୁଛି, ବିବାହ କାହିଁକି ବିଳମ୍ବ ହେଉଛି, ବିବାହ କେବେ ହେବ, ବିବାହ ପାଇଁ କ'ଣ ଆପଣଙ୍କ ଜାତକରେ ଦୋଷ ରହୁଛି ଦେଖୁଛନ୍ତି ବିଶେଷ କରି, କାହିଁକିନା ଲଗ୍ନକୁ ଦେଖୁଛନ୍ତି। ଲଗ୍ନ ଆପଣ ନିଜେ, ଆପଣ ନିଜେ ଆପଣଙ୍କର କ୍ୟାରିୟର୍ କେମିତି ରହିବ, ଆପଣଙ୍କର ବିବାହରେ ଆପଣଙ୍କୁ କେମିତି ସକ୍ସେସ୍ ହୋଇପାରିବେ ସେଥିପାଇଁ ଲଗ୍ନକୁ ଦେଖାଯାଏ। ସେକେଣ୍ଡ ହାଉସ୍ ଆପଣଙ୍କ ପରିବାର ସ୍ଥାନ, ସେକେଣ୍ଡ ହାଉସ୍ ଆପଣଙ୍କର ପାରିବାରିକ ସ୍ଥିତି, ଫୋର୍ଥ ହାଉସ୍ ଆପଣଙ୍କ ସୁଖ ସ୍ଥାନ, ଡୋମେଷ୍ଟିକ୍ ହ୍ୟାପିନେସ୍ ଆପଣଙ୍କୁ କେମିତି ମିଳିପାରିବ ସେଥିପାଇଁ ଫୋର୍ଥ ହାଉସ୍କୁ ଦେଖାଯାଏ। ସେଭେନ୍ଥ ହାଉସ୍ ଆପଣଙ୍କର ମ୍ୟାରେଜ୍ ହାଉସ୍, ବିଶେଷ କରି ମ୍ୟାରେଜ୍ ପାଇଁ ସେଭେନ୍ଥ ହାଉସ୍ରେ ହିଁ ଦେଖାଯାଏ। ଏଇଟ୍ ହାଉସ୍ ଦେଖାଯାଏ ଆପଣଙ୍କର, ଆପଣଙ୍କୁ ଦେଖାଯାଏ ଆପଣଙ୍କର ମ୍ୟାରେଜ୍ ପାର୍ଟନର୍ କେମିତି ଆପଣଙ୍କୁ ମିଳିପାରିବେ। ଏଇଟ୍ ହାଉସ୍ରେ ଦେଖାଯାଏ ମ୍ୟାରେଜ୍ ପାଇଁ ଆପଣଙ୍କର ସମ୍ପର୍କ କେମିତି ରହିବ, ଆପଣଙ୍କର ଆପଣଙ୍କର ଇନ୍ଲଭ୍ସଙ୍କ ସହିତ, ସେଥିପାଇଁ ଏଇଟ୍ ହାଉସ୍କୁ ଦେଖାଯାଏ। ଟୁଏଲ୍ଥ ହାଉସ୍ ଆପଣଙ୍କ ରିଲେସନ୍ସିପ୍, ଆପଣଙ୍କର ଯେହେତୁ ଦାମ୍ପତ୍ୟ ସୁଖ, ଟୁଏଲ୍ଥ ହାଉସ୍ରୁ ବିଶେଷ କରି ଦେଖାଯାଏ। ଯଦି ମଙ୍ଗଳ ପାପ ଗ୍ରହ ଆପଣଙ୍କର, ବିଶେଷ କରି ଅଗ୍ନିକାରକ ଗ୍ରହ ଏବଂ ଏନର୍ଜେଟିକ୍ ଗ୍ରହ ଆପଣଙ୍କ ଜାତକରେ ଲଗ୍ନରେ ପୋଷଣ ନେଉଛି, ଆପଣଙ୍କର ଏନର୍ଜେଟିକ୍ ଅଧିକ ରହିବେ, ଏଗ୍ରେସନ୍ ଅଧିକ ରହିବ ଆପଣଙ୍କୁ। ପ୍ରତ୍ୟେକ ସମୟରେ ଏଗ୍ରେସନ୍ ଯୋଗୁଁ ଆପଣଙ୍କୁ କିଛି ନା କିଛି ଡିସିସନ୍ ନେଇଯିବେ, ଅଧିକା ଏନର୍ଜେଟିକ୍ ଆପଣ ରହିବେ। ଯେହେତୁ ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ସେଭେନ୍ଥ ହାଉସ୍ ଉପରେ ରହିବ ଏବଂ ଏଇଟ୍ ହାଉସ୍ ଉପରେ ରହିବ ଏବଂ ଫୋର୍ଥ ହାଉସ୍ ଉପରେ ରହିବ, ସେଥିପାଇଁ ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସେନ୍ସିଟିଭନେସ୍ ରହିବ, ଅଧିକା ଏଗ୍ରେସନ୍ ଯୋଗୁଁ, ଅଧିକା ଲଜିକ୍ ଯୋଗୁଁ କିଛି ନା କିଛି ନେଗେଟିଭ୍ ରହିବ। କିନ୍ତୁ ବିଶେଷ ସମସ୍ୟା ଆସିବ ନାହିଁ, ଯେହେତୁ ଲଗ୍ନରେ ଆପଣଙ୍କର ମଙ୍ଗଳ ରହୁଛି, ସେକେଣ୍ଡ ହାଉସ୍ରେ ମଙ୍ଗଳ ରହୁଛି, ଫୋର୍ଥ ହାଉସ୍ରେ ମଙ୍ଗଳ ରହୁଛି, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଟୁଏଲ୍ଥ ହାଉସ୍ରେ ଯଦି ମଙ୍ଗଳ ଆପଣଙ୍କର ପୋଜିସନ୍ ରଖୁଛି, ତାହେଲେ ମାଙ୍ଗଲିକ ଆପଣଙ୍କର ଯୋଗ କ୍ରିଏଟ୍ ହେବ। ମଙ୍ଗଳ ଦୋଷ ଯଦି ଆପଣଙ୍କର ଶନି ସହିତ ମଙ୍ଗଳ ଯୁକ୍ତ ହେବ, ମଙ୍ଗଳ ଦୋଷ ହୋଇଯିବ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି, ମାଙ୍ଗଲିକ ଯୋଗ ଅଛି କି ମଙ୍ଗଳ ଦୋଷ ଆପଣଙ୍କ ଜାତକରେ ଅଛି। ଜଣେ କଲା ଜୁଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ। ବର୍ତ୍ତମାନ ସର୍ଭିସ କରୁଛନ୍ତି ଆପଣ? ଆଚ୍ଛା, କ'ଣ ପଢାପଢି କରୁଛନ୍ତି ଆପଣ? ଟେକ୍ନିକାଲ ଇଞ୍ଜିନିୟରିଂ ଲାଇନ୍ରେ ଅଛନ୍ତି, ପାୱାର ପ୍ଲାଣ୍ଟ ମେକାନିକ୍ ପ୍ଲାଣ୍ଟ ଲାଇନ୍ରେ ଅଛନ୍ତି, କାଇଁ ଡେଭଲପ୍ ହଉନି, କେବେ କ'ଣ ସର୍ଭିସ ଚେଞ୍ଜ ହବ ଟିକେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା, ସର୍ଭିସ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ। ଆପଣଙ୍କର ସବୁ ଦେଖିବା ଲଗ୍ନ, ଆପଣଙ୍କର ମିଥୁନ ଲଗ୍ନ, ଲଗ୍ନାଧିପତି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ ଟେନ୍ଥ ହାଉସ୍ରେ ପୋଷଣ ରହୁଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଯେହେତୁ ଲଗ୍ନାଧିପତି ଆପଣଙ୍କ ନିଜ ଅବସ୍ଥା ରହୁଛି, ଶନିର ପୂର୍ଣ୍ଣ ଦୃଷ୍ଟି ରହୁଛି, ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ସର୍ଭିସର କାରାଗ୍ରହ ଆପଣଙ୍କ ଜାତକରେ ଯେହେତୁ ଏଇଟ୍ ହାଉସ୍ରେ ପୋଷଣ ନେଉଛି, ଏଇଟ୍ ହାଉସ୍ ଲର୍ଡ, ନାଇନ୍ଥ ହାଉସ୍ ଲର୍ଡ ଶନି ଏଇଟ୍ ହାଉସ୍ରେ ପୋଷଣ ନେଉଛି। ପ୍ରତ୍ୟେକ ସମୟରେ ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ବର୍ତ୍ତମାନ ସମୟରେ ଅଧିକା ଟାର୍ଗେଟ୍ ମିଳୁଛି, ଅଧିକା ପରିଶ୍ରମ କରୁଛନ୍ତି ଆପଣ, କିନ୍ତୁ ପରିଶ୍ରମ ହିସାବରେ ଫିନାନ୍ସିଆଲ ଗ୍ରୋଥ୍, ପୋଜିସନ୍, ପ୍ରମୋସନ୍ ଆପଣ ପାଇପାରୁନାହାନ୍ତି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସମୟ ମଧ୍ୟ ଆପଣଙ୍କ ନେଗେଟିଭ୍ ଚାଲିଛି, ସୂର୍ଯ୍ୟରେ କେତୁ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ। ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି, ଯାହା ବି ଟିଚର୍ ରଖୁଛନ୍ତି ସର୍ଭିସ୍କୁ ନେଇକି ପାଇବା ପାଇଁ ଆପଣ, 15 ନଭେମ୍ବର 2021 ପରେ ପରେ ବହୁତ ଭଲ ସମୟ ଅଛି ଆପଣଙ୍କର। ସୂର୍ଯ୍ୟରେ ଶୁକ୍ର ଚାଲିବାର ଅଛି ଆପଣଙ୍କ ଜାତକରେ, ଯେହେତୁ ଥାର୍ଡ ହାଉସ୍ ଲର୍ଡ ଭାଗ୍ୟ ସ୍ଥାନରେ ପୋଷଣ ହେଉଛି ଆପଣଙ୍କର। ଶୁକ୍ର ମଧ୍ୟ ଉଚ୍ଚ ଅବସ୍ଥା ରହୁଛି ଟେନ୍ଥ ହାଉସ୍ରେ, ବହୁତ ଷ୍ଟ୍ରଙ୍ଗ୍ ଅଛି, ବହୁତ ମେଚ୍ୟୁର୍ ଅଛି, ଯାହା ବି ଜବ୍କୁ ନେଇକି ଆପଣ ପାଇବାକୁ ଚାହୁଁଛନ୍ତି ପ୍ରପର୍ଲି ପାଇପାରିବେ ଆପଣ। ଗୋଟେ ପ୍ରତିକାର କରନ୍ତୁ ଜବ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର୍ ପିନ୍ଧନ୍ତୁ, ଆପଣଙ୍କର ଜବ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ରହିବ, ଯେହେତୁ ଆପଣଙ୍କ ରାଶି ରହୁଛି ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, 1/1 ମେଷ ରାଶିର ଲର୍ଡ଼ ମଙ୍ଗଳ ଲଗ୍ନ ପୋଷଣ ନେଉଛି। ପ୍ରତ୍ୟେକ ସମୟରେ ଯାହା ବି ଟିସନ୍ ନେଉଛନ୍ତି, ଦେଖି ଚାହିଁ ଟିସନ୍ ନିଅନ୍ତୁ,
ବହୁ ସମୟରେ ଆପଣ ନିଜେ ହିଁ ସମସ୍ୟା ଭିତରକୁ ଟାଣି ହେଇକି ଆସୁଛନ୍ତି। ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ କ୍ୟାରିୟର୍ କରିପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ। ହ୍ୟାଲୋ ଝିଅଙ୍କ ଜନ୍ମ ତାରିଖ କୁହନ୍ତୁ। ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ସାର୍ ତାର କୌଣସି ଦିଗରେ କିଛି ଆଗେ କର୍ମ କରିଛି, ଚାକିରି କରିଛି, ଚାକିରିରେ କିଛି ଉନ୍ନତି ହଉନି, ବାହାଘର ନିଜେ ଠିକ କରିଛି, ବାହାଘର କିଛି ଆଗେଇ ପାରୁନି। କଣ ସମୟ ଚାଲିଛି, କଣ ପୂଜାପୂଜି କଲେ ହବ, ଆଉ ବାହାଘର ଯେହେତୁ ଠିକ କରିଛି ସେଠି ହବ କି କଣ, ଆଉ କେବେ ହବ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ଆପଣଙ୍କ ହରୋସ୍କୋପ୍ ଦେଖିବା। ଆପଣଙ୍କ ଲଗ୍ନ ମକର ରାଶି। ଆପଣଙ୍କର ଲଗ୍ନରେ ବିଳମ୍ବର କାରକଗ୍ରହ ଶନି ଆପଣଙ୍କର ଯେହେତୁ ବକ୍ରି ଅବସ୍ଥା ରହୁଛି ମକର ରାଶିରେ, ଚନ୍ଦ୍ର ସହିତ କଞ୍ଜକ୍ସନ୍ କରୁଛି। ଶନି ଚନ୍ଦ୍ର କଞ୍ଜକ୍ସନ୍ ବିଶେଷକୁ କ୍ରିଏଟ୍ କରୁଛି ମାନସିକ ଅସ୍ଥିରତା, କନଫ୍ୟୁଜନ୍ ପ୍ରତ୍ୟେକ ସମୟରେ ଝିଅକୁ ଲାଗିକି ରହିବ। ମନ ଭିତରେ ହରିନେସ୍ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହିଁ, ଅଧିକା ଷ୍ଟ୍ରଗଲ୍ କରୁଛି ପ୍ରତ୍ୟେକ କାର୍ଯ୍ୟରେ। ଯେହେତୁ ସର୍ଭିସ୍ର କାରାଗ୍ରହ ଲଗ୍ନରେ ଆପଣଙ୍କର ବକ୍ରି ଅବସ୍ଥା ରହୁଛି, ଟେନ୍ଥ ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି, ଟେନ୍ଥ ହାଉସ୍ରେ ମଧ୍ୟ ମଙ୍ଗଳ ବୁଧ ସୂର୍ଯ୍ୟ ବୃହସ୍ପତିରେ କଞ୍ଜକ୍ସନ୍ ହେଉଛି, ଚାରିଟା ପ୍ଲାନେଟ୍ର କଞ୍ଜକ୍ସନ୍ ହେଉଛି। ଟେନ୍ଥ ହାଉସ୍ ଲର୍ଡ଼ ଭାଗ୍ୟସ୍ଥାନ ନିଜ ଅବସ୍ଥାରେ ଅଛି, କର୍ମକ୍ଷେତ୍ରକୁ ନେଇକି ମଧ୍ୟ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ଷ୍ଟ୍ରଗଲ୍ ହେଉଛି, କାହିଁକି ନା ସେଭେନ୍ଥ ହାଉସ୍ ଲର୍ଡ଼ ଚନ୍ଦ୍ର ଶନି ସହିତ କଞ୍ଜକ୍ସନ୍ କରୁଛି। ବର୍ତ୍ତମାନ ସମୟ ଚାଲିଛି ରାହୁରେ ଚନ୍ଦ୍ର ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି, ବହୁତ ଭଲ ମ୍ୟାରେଜ୍ର ଯୋଗ ଆସିବ ଆପଣଙ୍କୁ। 2022 ନଭେମ୍ବର ପରେ ପରେ 20 ନଭେମ୍ବର 2022 ପରେ ପରେ ମ୍ୟାରେଜ୍ ଆପଣଙ୍କ ଯୋଗ ରହୁଛି। ଯେହେତୁ ସେଭେନ୍ଥ ହାଉସ୍ ଲର୍ଡ଼ ଚନ୍ଦ୍ର ଶନି ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହିବ। ଯାହା ବି ଆପଣ ପ୍ରୋସେସ୍ କରିଛନ୍ତି ବର୍ତ୍ତମାନ ମ୍ୟାରେଜ୍ ପାଇଁ, ପ୍ରପୋଜାଲ୍ ଆପଣଙ୍କର ବର୍ତ୍ତମାନ ପ୍ରୋସେସ୍ରେ ଅଛି, ନେଗେଟିଭ୍ ହୋଇଯିବ, ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବାର ଅଧିକ ଚାନ୍ସ ରହୁଛି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ, ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ଅଷ୍ଟାଧାୟୀରେ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ ଏବଂ ଶନିଙ୍କ ବିଶେଷ ଉପଚାର ପୂଜା, ମଙ୍ଗଳଙ୍କ ବିଶେଷ ଉପଚାର ପୂଜା କରନ୍ତୁ। ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମଧ୍ୟ ଆପଣଙ୍କୁ ମିଳିପାରିବେ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ଯାହା ବି ଚାହୁଁଛନ୍ତି ଫ୍ୟୁଚର୍କୁ ନେଇକି ପାଇପାରିବେ ଆପଣ। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ମ୍ୟାରେଜ୍ ପାଇଁ କ'ଣ ରହୁଛି ପ୍ରତିବନ୍ଧକ, ଅଶୁଭ ଯୋଗୁଁ କ'ଣ ରହୁଛି, ଆଜି ଜାତକରୁ ଆଲୋଚନା କରୁଛନ୍ତି। ଯେମିତିକି ମଙ୍ଗଳ ଆପଣଙ୍କ ଜାତକରେ କେତେ ନେଗେଟିଭ୍ ରହୁଛି ଦେଖିବା ପାଇଁ ଦେଖୁଛନ୍ତି। ମଙ୍ଗଳ ଲଗ୍ନରେ ସେକେଣ୍ଡ ହାଉସ୍ରେ, ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ, ଏଇଟ୍ ହାଉସ୍ରେ, ଯଦି ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ମଙ୍ଗଳ ଅଗ୍ନି କାରକଗ୍ରହ, ଏନର୍ଜେଟିକ୍ ଗ୍ରହ, ବୋଲ୍ଡର କାରକଗ୍ରହ, ଯେହେତୁ ଆପଣଙ୍କ ଜାତକରେ ଲଗ୍ନରେ ରହୁଛି ନେଗେଟିଭ୍ ରହିବ, ସେକେଣ୍ଡ ହାଉସ୍ରେ ରହୁଛି ନେଗେଟିଭ୍ ରହିବ ଆପଣଙ୍କୁ। ଫୋର୍ଥ ହାଉସ୍ରେ ଆପଣଙ୍କର ମନସ୍ଥାନ ରହୁଛି ନେଗେଟିଭ୍ ରହିବ, ମାନସିକ ଅସ୍ଥିରତା ଆପଣଙ୍କୁ ନେଗେଟିଭ୍ ରହିବ, ଅଧିକା ଆପଣଙ୍କୁ ଏଗ୍ରେସନ୍ ଆସିଯିବ ପ୍ରତ୍ୟେକ କାର୍ଯ୍ୟରେ। ପାରିବାରିକ ସୁଖ ଶାନ୍ତିକୁ ନେଇକି ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ। ଯଦି ଫୋର୍ଥ ହାଉସ୍ରେ ମଙ୍ଗଳ ଆପଣଙ୍କର ପୋଜିସନ୍ ରଖୁଛି, ସେଭେନ୍ଥ ହାଉସ୍ରେ ଆପଣଙ୍କ ମଙ୍ଗଳ ଯଦି ରହୁଛି, ଲାଇଫ୍ ପାର୍ଟନର୍ ଆପଣଙ୍କୁ ଏନର୍ଜେଟିକ୍ ଆପଣଙ୍କ ରହିବେ, ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିବେ। ମଙ୍ଗଳ ଯଦି ସେଭେନ୍ଥ ହାଉସ୍ରେ ରହୁଛି, ଏଇଟ୍ ହାଉସ୍ରେ ଯଦି ମଙ୍ଗଳ ରହୁଛି, ଆପଣ ମଧ୍ୟ ଷ୍ଟ୍ରଗଲ୍ କରିବେ। ଟୁଏଲ୍ଥ ହାଉସ୍ରେ ଯଦି ମଙ୍ଗଳ ରହୁଛି, ଆପଣ ଷ୍ଟ୍ରଗଲ୍ କରିବେ। ଆସନ୍ତାକାଲି ଆଲୋଚନା କରିବା ଅନ୍ୟ କିଛି ଯୋଗ ଉପରେ, ମଙ୍ଗଳ ଦୋଷର ବିଶେଷ ଯୋଗ ରହୁଛି କ'ଣ ଆପଣଙ୍କ ଜାତକରେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।